ଆରେ ରେ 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 ବାବା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସୁଶ୍ରୀ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଦିନ ମୋର କେମିତି କଟିଲା। ଯେହେତୁ ଆଜି ସଣ୍ଡେ ଥିଲା, ଶୋଇକି ଉଠିଲା ବେଳ ଟିକେ ଲେଟ୍ ହେଇଯାଇଥିଲା। ତ ମୁଁ ଶୋଇକି ଉଠିକି ଦେଖେ ତ ଚାରିଆଡ଼େ ରାତି ସାରା ବର୍ଷା ହେଇ ଚାରିଆଡ଼େ ପୁରା ପାଣି ଫୁଲ୍ ହେଇଯାଇଛି। ଲୋକମାନେ ବି ମାଛ ଧରୁଛନ୍ତି। ମୁଁ ଏଇଠି କିଛି ସମୟ ରହିଯାଇଥିଲି, କାରଣ ଦେଖୁଥିଲି କିଏ କେତେ କେତେ ମାଛ ଧରୁଛନ୍ତି। ତାପରେ ମୁଁ ଘରକୁ ଚାଲି ଆସିଥିଲି, କାରଣ ମୋ ପାଇଁ ବ୍ରେକଫାଷ୍ଟ ବନେଇବାର ଥିଲା। ବ୍ରେକଫାଷ୍ଟରେ ମୁଁ ଆଜି ବନାଉଥିଲି ଚୁଡ଼ା ସନ୍ତୁଳା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି ଚୁଡ଼ା ସନ୍ତୁଳା। ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ ଲାଗୁଛି ଗୋରି, ଏଇ ଫଗୁଣେ ସାଜିବୁ ବହୁ ରାଣୀ। କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି? ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି। କହ କୋଉ ଦିନ ଆସିବ ସେ ଶୁଭ ଲଗ ଏବେ ରେଡ଼ି ହେଇଯାଇଛି ମୋର ଚୁଡ଼ା ସନ୍ତୁଳା। ମୁଁ ତ ଏମିତି ବନେଇଲି, ଆପଣମାନେ କେମିତି ବନାନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚୁଡ଼ା ସନ୍ତୁଳା ତ ବହୁତ ଟେଷ୍ଟି ହେଇଥିଲା। ମୋତେ ତ ବହୁତ ଟେଷ୍ଟ ଲାଗୁଥିଲା। ମୁଁ ସବୁଯାକ ଖାଇ ଦେଇଥିଲି। ଏବେ ଖାଇସାରି, ଯେହେତୁ ଆଜି ସଣ୍ଡେ ଥିଲା, ବହୁତ ଗୁଡ଼ାଏ ଡ୍ରେସ୍ ଥିଲା ମୋର ସଫା କରିବା ପାଇଁ। ତ ସେସବୁ ସଫା କରିକି ମୁଁ ଛାତ ଉପରୁ ଚାଲି ଆସିଥିଲି ଶୁଖେଇବା ପାଇଁ। ଯେହେତୁ ବର୍ଷା ଦିନ, ସବୁଦିନ ବର୍ଷା ଲାଗି ରହୁଛି, ଡ୍ରେସ୍ ଗୋଟେ ଡ୍ରେସ୍ ଶୁଖିବା ପାଇଁ 2 ଦିନ ଲାଗିଯାଉଛି। ତ ଆଜି ଯେହେତୁ ଟିକେ ବର୍ଷା ନଥିଲା, ତ ଡ୍ରେସ୍ ଗୁଡ଼ା ମୁଁ ସବୁ ସଫା କରିଦେଇଥିଲି। ଏବେ ତ ଶୁଖାଶୁଖି ସବୁ ସରିଗଲା। ତ ଚାଲନ୍ତୁ ଏବେ ଦେଖିବା ଆଜି ଆମର କ'ଣ ରୋଷେଇ ହେଉଛି। ଆଜି ଯେହେତୁ ରବିବାର ଥିଲା, ତ ଆଜି ଆମର ନନଭେଜ୍। ନନଭେଜ୍ରେ ହେଇଥିଲା ମାଛ ତରକାରୀ ଆଉ ଝୁଡ଼ଙ୍ଗ ଛଚିନ୍ଦ୍ରା ଭଜା। ଏବେ ମାଛ ତରକାରୀ ଆମର ହେଇସାରିଛି। ତ ମୋତେ ଇଚ୍ଛା ହେଇଥିଲା ପାମ୍ପଡ଼ ଖାଇବା ପାଇଁ। ଛଣା ପାମ୍ପଡ଼ ଖାଇବାକୁ ଇଚ୍ଛା ନଥିଲା, ସେଥିପାଇଁ ମୁଁ ଗୋଟେ ପାମ୍ପଡ଼ ସେକି ଦେଇଥିଲି ଖାଇବା ପାଇଁ। ଏବେ ବସି ଯାଇଥିଲୁ ଖାଇବା ପାଇଁ। ଯେହେତୁ ମୁଁ ନନଭେଜ୍ ଖାଇବି ନାହିଁ, ମୋର ପଖାଳ ଭାତ ଆଉ ଭଜା ମିକ୍ସଚର୍ ଲଗେଇ ମୁଁ ଖାଇ ଦେଇଥିଲି। ଏବେ ଖାଇସାରି ମୁଁ ଚାଲି ଆସିଥିଲି ଟିକେ ଆମ ବାରି ଆଡ଼କୁ। ଏଠି ଦେଖନ୍ତୁ, ଆମର ଦୁଇଟା ଗାଈ ବନ୍ଧା ହେଇଛନ୍ତି। ମୁଁ କେମିତି ଟିକେ ତା ମୁଣ୍ଡରେ ହାତ ମାରୁ ମାରୁ ମୋତେ ମାରିବା ପାଇଁ ମୁଣ୍ଡ ହଲଉଛି। ଚାଲନ୍ତୁ ଏବେ ଆମ ଗାଁ ଆଡ଼େ ଟିକେ ବୁଲିଯିବା। ଗାଁଟି ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ଭୂଗୋଳ ପୋଥି। ଏବେ ମୁଁ ପହଞ୍ଚି ଯାଇଥିଲି ଶାନ୍ତି ବୋଉଙ୍କ ଘରେ। ଏଠି ସବୁଦିନ ତାସ୍ ଖେଳ ହୁଏ। ପ୍ରତି ସଣ୍ଡେ ମୋର ଏଇଠି ଟାଇମ୍ ପାସ୍ ହେଇଯାଏ। ଏଠି ଆସି ଦେଖେ ତ ଜାଲ ରେଡ଼ି କରାହେଉଛି, ସେ ବି ପୁଣି ମାଛ ଧରିବା ପାଇଁ। ଆପଣମାନେ ଦେଖନ୍ତୁ, ଏ ଯେଉଁ ଜାଲଟା ରେଡ଼ି ହେଉଛି, ଏଥିରେ କେଉଁ ମାଛଟା ଧରା ପଡ଼ିବ। ତାସ୍ ଖେଳ ଆରମ୍ଭ ହୋଇସାରିଛି। ଏଠି ମୋର ଆଈମାନେ ତାସ୍ ଖେଳୁଛନ୍ତି। ମୁଁ ବି ବସି ଯାଇଥିଲି ଟିକେ ତାସ୍ ଖେଳିବା ପାଇଁ। ଯାହା ହଉ, ଖରାବେଳ 2-3 ଘଣ୍ଟା ମୋର ସେଇଠି ଟାଇମ୍ ପାସ୍ ହେଇଯାଇଥିଲା। ଏବେ ମୁଁ ଘରକୁ ଚାଲି ଆସିଥିଲି। ସନ୍ଧ୍ୟା ବି ହେଇ ଆସିଲାଣି। ମାମୁଁ ଯାଇଥିଲେ ମାର୍କେଟ। ମାର୍କେଟରୁ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ୱାଓ, ଜାମୁକୋଳି! କାହା କାହାକୁ ଜାମୁକୋଳି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଜାମୁକୋଳି ନେଇ ଆସି ମୁଁ ଫାଷ୍ଟ ତାକୁ ଧୋଇ ଦେଇଥିଲି ଭଲସେ। ତାପରେ ତାକୁ ପାଣିରୁ ଛାଣି ଦେଇ ସେଥିରେ ଟିକେ ଲୁଣ ମିଶାଇ ଦେଇଥିଲି। ଜାମୁକୋଳି ଦେଖି ମୋତେ ବହୁତ ଖୁସି ଲାଗିଥିଲା, କାରଣ ଏଇ ବର୍ଷ ମୁଁ ଜାମୁକୋଳି ଟୋଟାଲ୍ ବି ଖାଇନଥିଲି। ଏଇଟା ହେଲା ମୋର ଏଇ ବର୍ଷର ପ୍ରଥମ ଜାମୁକୋଳି ଖାଇବା। ଯାହା ହଉ, ଏତେ ଦିନ ପରେ ଜାମୁକୋଳି ଖାଇ ମୋତେ ବହୁତ ଖୁସି ଲାଗିଥିଲା। ତାପରେ ମାମୁଁ ବି ନେଇ ଆସିଥିଲେ ବରା, ପିଆଜି ଆଉ ଆଳୁ କଷା। ଏ ବର୍ଷା ପାଗକୁ ସନ୍ଧ୍ୟାବେଳେ ଏଇ ଖାଇବାଟା ମୋତେ ବହୁତ ଭଲ ଲାଗିଥିଲା। ମୁଁ ଆରାମସେ ଖାଇ ଦେଇଥିଲି ଆଉ ତାପରେ ବସି ଟିଭି ଦେଖିଥିଲି। ଏଇ ଟିଭିରେ ଏବେ କେଉଁ ମୁଭିଟା ଦେଉଛି, କେଉଁମାନେ କହିପାରିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାଲି ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।